ବାଲିଘାଟ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଖେଳ, ମିନିମମ 5-7 ଲକ୍ଷ ଟଙ୍କା ନେଇଛନ୍ତି। କାହିଁକି କ'ଣ ପାଇଁ ପଇସା ଡିମାଣ୍ଡ କରୁଛନ୍ତି? ଆମେ ବାଲି ବେପାର କରୁଛେ, ଆମେ ବହୁତ ପଇସା ଲୁଟି ନେଉଛୁ। ଇଏ ସେ ବାଲି ଲୁଟର ଖଳନାୟକ, କାହା ଇସାରାରେ କୋଟି କୋଟି ଟଙ୍କାର ଧଳା ହୀରା ହେଉଛି ଲୁଟ। ବାଲି ମାଫିଆଙ୍କ ପିସି ଖାଇ କିଏ ବସିଛି ଚୁପ? ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ବାଲି ଚୋରାଚାଲାଣର ରାକେଟରେ କିଏ? 100 କୋଟିର ରାଜସ୍ୱ ଲୁଟେରାଙ୍କୁ କିଏ ଦେଉଛି ସୁରକ୍ଷା? କାହିଁକି ଆକ୍ସନ ନେଉନାହାନ୍ତି ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି? ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ବାଲି ଚୋରାଚାଲାଣର ସାଂଘାତିକ ଚିତ୍ର ଏବେ ସାମ୍ନାକୁ ଆସିଛି। ବଡ଼ସାହି ତହସିଲ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀର ଆରପଟ ଡଙ୍ଗିରା ଘାଟରେ ବେଧଡ଼କ ହେଉଥିଲା ଚୋରାଚାଲାଣ। ପରିବେଶ ଆଇନର ଖୋଲାଖୋଲି ଉଲ୍ଲଙ୍ଘନ ହେଉଛି। ବାଲି ଖାଦାନର ଅବଧି ସରିଯାଇଥିଲେ ବି ଉଠା ହେଉଥିଲା ଟ୍ରକ୍ ଟ୍ରକ୍ ବାଲି। ଚୁପ୍ ବସିଥିଲେ ସରକାରୀ ଅଧିକାରୀ। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଛାଟ ପରେ ଏବେ ସରଜମିନ୍ ତଦନ୍ତ ଆରମ୍ଭ କରିଛି ପରିବେଶ ଇମ୍ପାକ୍ଟ କମିଟି। ଘଟଣାସ୍ଥଳକୁ ଯାଇ ପଚରାଉଚରା କରିବା ସହ ସ୍ଥାନୀୟ ଲୋକଙ୍କୁ ବି ଭେଟିଛି କମିଟି। ପୂର୍ବରୁ 100 କୋଟି ଟଙ୍କାର ବେଆଇନ ବାଲି ଉତ୍ତୋଳନ ଓ ପରିବହନକୁ ନେଇ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ, ଇଷ୍ଟର୍ଣ୍ଣ ଜୋନ୍ ବେଞ୍ଚ, ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ମୟୂରଭଞ୍ଜ ଜିଲ୍ଲାପାଳ ସମେତ 16 ଜଣଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଖଣିଜ ଲୁଟ୍ର କାହାଣୀ କହିଛନ୍ତି ପଟ୍ଟାଦାର। କହିଛନ୍ତି ବାଲିଘାଟ ଚଳାଇବା ପାଇଁ ଅଫିସରଙ୍କୁ ଦେଇଛନ୍ତି 5-7 ଲକ୍ଷ ଟଙ୍କା। ଆମେ ଅନରେବୁଲ ଏନ୍ଜିଟିଙ୍କ ନିର୍ଦ୍ଦେଶରେ ଆସିଛୁ, ଆମେ ତାଙ୍କର ନିର୍ଦ୍ଦେଶରେ ଆସିଛୁ, ଆମେ ଯାହା ଦେବୁ ତାଙ୍କୁ ଦେବୁ ହେଲା। କରୁଛି ଏକ୍ଚୁଆଲି କ'ଣ ଏଠି ଅସୁବିଧା କ'ଣ ହେଇଛି? କ'ଣ କାହିଁକି କିଛି କହିବେନି? କ'ଣ ପାଇଁ କ'ଣ ଅସୁବିଧା ରହିଛି ମ୍ୟାଡ଼ାମ୍? ତହସିଲଦାର ଗୁଡ଼ାଏ ପଇସା ବୋଧେ ପଇସା ମାଗିବା ହେତୁ, ପଇସା ନଦେବା ହେତୁ ମୋର ଅଲଗା ଲୋକ ତାଙ୍କୁ ମୋର ଫୋର୍ସ କରିକି କ୍ୟାସ୍ କରିକି ଏନ୍ଜିଓକୁ ଡକଉଛନ୍ତି। ସେଟା ତ ହିସାବ ନାହିଁ, ବହୁତ ପଇସା ନେଇଛନ୍ତି ମୋ ପାଖରୁ। କେତେ ପଇସା? ମିନିମମ 5-7 ଲକ୍ଷ ଟଙ୍କା ନେଇଛନ୍ତି। 2 ବାଲି ସରାତ ଉପରେ 100 କୋଟିର ଦୁର୍ନୀତି ଅଭିଯୋଗ। ପୁରା ଜିଲ୍ଲାରେ 100 କୋଟିର ଦୁର୍ନୀତିର ସାଂଘାତିକ ଅଭିଯୋଗ। ହେଲେ ରାଜସ୍ୱ ମନ୍ତ୍ରୀ ଚୁପ୍। ବାଲି ମାଫିଆ ତ ନିଲମ ହେଉଛୁ, ବାଲି ମାଫିଆ ପୁଣି ଯେତିକ ତାଙ୍କର ନିଲମ ବାଲି ନେଇ ପୁଣି ଏକ୍ସେସ ବାଲି ବି ନେଇଯାଉଛନ୍ତି। ପୁଲ ଦେଖନ୍ତୁ, ପୁଲଟା ନୂଆ ତିଆରି ହେଇଛି, ତେଣୁ ପୁଲ ପାଖରୁ କିଛି ଦୂରିଆରେ ବାଲି ନିହାତି ଉଠେଇବା କଥା, 500 ମିଟର କିନ୍ତୁ ପୁଲ ପାଖାପାଖି ବାଲି ଉଠା ହେଉଛି, ତାଦ୍ୱାରା ପୁଲଟା କିଛି ହେଉଛୁ, ପୁଲର ଆୟୁଷ ବି କମିଯାଉଛି ନା ନାହିଁ? କିନ୍ତୁ ସିଏ ଏତେ ଦୁର୍ନୀତିଗ୍ରସ୍ତ, ବୋଧେ ଭାରତବର୍ଷରେ ଏଇଭଳିଆ ତହସିଲଦାର ନଥିବେ। ତାଙ୍କୁ ଆସିଲା ପାଖରୁ ଆମେ ଦେଖି ଆସୁଛୁ, ଯେତେବେଳେ ଲୋକ ତାଙ୍କ ପାଖକୁ ଆପତ୍ତି କରିତେ ଯିବେ, ସେ ଗୁଣ୍ଡା ଡାକିଦେବେ, ସେଇ ଯେଉଁ ବାଲି ମାଫିଆମାନଙ୍କୁ ଡାକିଦେବେ, ଦେଇକି ଗଣ୍ଡଗୋଳ କରିବେ। ଯେତେବେଳେ ଗାଁ ଲୋକ ଆପତ୍ତି କରିବେ, ସେତେବେଳେ ପୋଲିସକୁ ଡାକିଦେବେ। ସେପଟେ ନବରଙ୍ଗପୁର ଜିଲ୍ଲାରେ ବି ସମାନ ଚିତ୍ର। ଡାବୁଗାଁ ବ୍ଲକର ନଦୀରୁ ବାଲି ମାଫିଆମାନେ JCB ଲଗାଇ ଉଠାଉଛନ୍ତି ବାଲି। ଡଙ୍ଗରିଗୁଡ଼ାରେ କେରେଣ୍ଡି ବାଲିଘାଟ, କୋଇଲାରୀର ନଦୀଘାଟ, ସରଗୁଡ଼ାର ନଦୀଘାଟରୁ ରାଜ୍ୟ ବାହାରକୁ ବେଆଇନ ବାଲି ଚାଲାଣ ହେଉଛି। ଦିନକୁ 9 ସେଣ୍ଟିମିଟର ବାଲି ଉତ୍ତୋଳନ ପାଇଁ ଅନୁମତି ଥିବାବେଳେ ବାଲି ମାଫିଆମାନେ ଦୈନିକ 22,000 ସେଣ୍ଟିମିଟରରୁ ଅଧିକ ବାଲି ଉତ୍ତୋଳନ କରୁଥିବା ନେଇ ବଡ଼ ଅଭିଯୋଗ ହେଉଛି। ନାଇଁ ଟୋଟାଲ ତ ମିଳୁନାହିଁ, JCB ଫେସ୍ବି ଲଗାଇକରି ଧରିଯାଉଛି ବାଲି, ବାହାର ଏରିଆର ଲୋକ ନେଇଯାଇଛି, ଗାଁବାଲା ମିଳିନାହିଁ ବାଲି। ଯେଉଁ ବାରମ୍ବାର ସେ ବାଲି ଚାଲାଣ କାମଟା ଟିକେ ବନ୍ଦ କରିବେ, ଆମର ଏଇଠି ସରାଗୁଡ଼ାର ବାଲି ସରାଗୁଡ଼ାରେ ରହିବ, ଆମେ ବାହାର ରାଜ୍ୟରୁ ଆମେ କିଣିପାରିବୁ ନାହିଁ ଆଜ୍ଞା। ଆପଣ ନିଜେ ବିଚାର କରିକି ଟିକେ ଏଇଟା ଟିକେ ଭାବି ଚିନ୍ତିକି ଟିକେ କାମ କରନ୍ତୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ରାଜ୍ୟରେ ଚାଲିଛି ବେଆଇନ ଧଳା ହୀରା ଲୁଟ୍। ଧଳା ହୀରା ଲୁଟ୍ ପାଇଁ କିଏ ଦେଉଛି ବଳ? କିଏ ଏତେ ଶକ୍ତିମାନ ଯାହାର ଶକ୍ତି ବଳରେ ଓଡ଼ିଶାର ରାଜସ୍ୱରେ ଲାଗୁଛି ଚୁନ? ଆଉ ପ୍ରତିଦିନ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ। ବାରିପଦାରୁ ରଞ୍ଜନ ଦାସଙ୍କ ସହ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।